ଲୋକ ଆମ୍ଭେ ଆମର ନୃତ୍ୟ ବା ଅଭିନୟ ସାରିବା ପରେ ଯେଝା ଯେଝା ସ୍ଥାନକୁ ପରିବର୍ତ୍ତନ କରିବା। ଧନରେ କେତେ ଆସି କେତେ ଗଲେଣି, କାହାରି ବି କି କେହି ଚିହ୍ନି ପାରୁନାହାନ୍ତି। ଏଇଠି ଗୋଟାଏ ଗଙ୍ଗାଧର ମେହେର କହିଲେ, କେହି ତ କାହାର ନୁହନ୍ତି ସଂସାରେ, ଭବମୟ ମାୟା ହାଟେ, ଭବମୟ ମାୟା ହାଟେ, ସର୍ବେ ନିଜ ନିଜ ଅଭିନୟ ସାରି ଚଳିଯିବା ଯେଝା ବାଟେ, ଚଳିଯିବା ଯେଝା ବାଟେ।